श्री गणेशाय नमः। जय माँ मंगला। नमस्कार बंधुगण, आज हेउछि मंगलवार। किछि समय हेउ पछे मंगला पुराण निश्चय शुणिबे। आसंतु प्रथमे श्री मंगलांक स्तुति करिबा, तापरे मंगला पुराण आरंभ करिबा। श्री मंगला स्तुति। जय तो मंगला मागो, जय हर चंडी, तोते सुमरिले मागो दूरित जाए खंडी। आतंक काल रे सुमरंती जेउ जन, महाघोर संकट तो फिटाऊ बहन। अदृश्य कुदृश्य हुए तो नाम धइले, विपत्ति न थाए मागो तोते आश्रा कले। तोहर जे नाम मान जेहु सुमरई, किछि संकट मागो विपत्ति न थाई। अनाथ को दया मात तुही करि पारु, दुष्टर पड़िले मागो प्राणी की उद्धारु। जेते बेले प्राणी को जे पड़ी थाए कष्ट, तोते सुमरिले मागो फिटाऊ संकट। तोहर बार व्रत को जेहु करे चिंती, पाए सेहु धन जन अचल संपत्ति। नमो नारायणी मागो अपर्णा पार्वती, भ्रमण जे करू मागो अर्धनी साराती। चंडी जे चामुंडा मागो खटंती अपार, एमानंकु संगे घेनी भ्रमण तोहर। पयरे अलता भाले सिंदूर रचिता, रंग बसन रे तोर श्रीअंग शोभिता। सिंहर पिठी रे मागो शंकर भवानी, दयकार मोते मागो धनुज नासिनी। अथल समुद्रे मात बुड़िला मो भेला, दुस्तर पड़िला मात उद्धार मंगला। सखा सहोदर मागो बंधु कूल नाही, विपत्ति काल रे साहा हुओ महामाई। विंध्यगिरी वासिनी हिमवंत दुहिता, एमंते द्वादश नाम देले जे विधाता। झंकड़े रहिलु मागो सारला बोलाई, काकटपुरे बोलाऊ मंगला जे तुही। लह लह जिह्वा से सिंदूर मुखे मंडी, कोणार्करे रहिलु अभया राम चंडी। पुरुषोत्तमे रहिलु विमला बोलाई, बांकीरे रहिलु मागो नाम चर्चिकाई। संबलपुरे रहिलु नाम समलाई, जाजपुर रे रहिलु मा नाम बिरजाई। पश्चिमे रहिलु मागो नाम हिंगुलाई, भुवनेश्वर रे रहिलु गौरी बोलाई। बाणपुर रे रहिलु जे नाम भगवती, सकल नाम रे तोते करंती जे स्तुति। उत्तर दिगे रहिलु चंडी नाम बही,
ହେମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗ କେ ପାରିବ କହି। ମାଡ଼ି ବସିଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମ୍ଭେ ହରଙ୍କର ବାମା। କେ କହିପାରିବ ମାଗ ତୁମ୍ଭର ମହିମା। ଡମ୍ବରୁ ମଝା କଟି ବିଚିତ୍ର ସିଂହ ଠାଣି। ମହାମୂର୍ତ୍ତି ରୂପ ତୋର ଅଟେ ଗୋସାମଣି। ଲହ ଲହ ଜିହ୍ୱା ମାଗ ଘୋର ଦନ୍ତ ପାଟି। ନମୋ ଆଦି ମାତା ତୁହି ବିଜେ ସିଂହ ପିଠି। କାତି ଶେଖର ପର ମାଗ ଶୋହେ ବାମ କର। ଶଙ୍ଖ ଚକ୍ର ଗଦା ମାଗ ଆୟୁଧ ତୋର। ନାନା ପୁଷ୍ପ ମାଳ ମାନ କୁଙ୍କୁମ ଚନ୍ଦନ। କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ସାରଳା ମାଗ ଚଣ୍ଡୀ ମହାମାଇ। ଦୁସ୍ତର ପଡ଼ିଲେ ମାତ ଉଦ୍ଧରୁ ଯେ ତୁହି। ତ୍ରେତୟା ଯୁଗରେ ତୋତେ ସୁମରିଲେ ରାମ। ପ୍ରସନ୍ନ ହୋଇଣ ମାତ କଲୁ ପୂର୍ଣ୍ଣ କାମ। ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲେ ଜୟ। ରାବଣ ମାରି ସୀତା ଆଣିଲେ ରାମ ରାୟ। ନମସ୍ତେ ସାରଳା ମାତ ରକ୍ଷା କର ମତେ। ମୁଁ ଦିନ ରକ୍ଷ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା। ତୋ ପାଦ ସ୍ମରଣେ ପୁରୁ ଥିବ ମନ ବାଞ୍ଛା। ତୁମ୍ଭର ଚରଣେ ମୋର ମନ ରହୁ ସ୍ଥିର। ଅଳି କରେ ଅଧମ ସନ୍ତାନ ତୋର। ଏବେ ଆସନ୍ତୁ ଶୁଣିବା ମଙ୍ଗଳା ପୁରାଣ। ଆଜିର ବିଷୟ ରହିଛି ଦେବୀ ମଙ୍ଗଳାଙ୍କ ମହାତ୍ମ୍ୟ। ଜୟ ମା ମଙ୍ଗଳା କାଳୀ ସର୍ବଶକ୍ତି ସମନ୍විତା। ନିର୍ଗୁଣା ସଗୁଣାଦ୍ୟା ଦେବୀ ନମସ୍ତୁତେ। ତ୍ୱମଂ ସତ୍ତ୍ୱମସି ସ୍ତୁମଂ ପାପନାଶିନୀ। ଭାବିନି ଚ ଦିଗମ୍ବରୀ ତୁମ୍ ଭବାନୀ চ শিবানী। জয় মা মঙ্গলা কালী সর্বশক্তিময়ী। অরূপা স্বরূপাদি দেবী মহামায়ী। নময়ী মাত চরণে জগতর মাত। তত্ত্বমসি নারায়ণী ঘেন প্রণিপাত। তুই মা পাপ নাশিনী চিদানন্দময়ী। সর্বরূপরে প্রকাশ জগতরে তুই। ভব দুঃখ হরণে তো নাম যে ভবানী। দিগম্বর প্রিয়া রূপে দিগম্বরী পুଣି। ଶିବଙ୍କ ଘରଣୀ ବୋଲି ଶିବାନୀ ତୋ ନାମ। ସନ୍ତାନ ବତ୍ସଳା ମାତ ସ୍ନେହ ଅନୁପମ। ତୁମ୍ଭେ ଅଟ ଗୁରୁ ଶକ୍ତି ଶିବ ଶକ୍ତି ପୁଣି। ତୁମେ ମାତା ପିତା ରୂପେ ସଖା ବନ୍ଧୁ ଜାଣି। ତୁମେ ବିଦ୍ୟା ତୁମେ ବୁଦ୍ଧି ତୁମେ ଗତି ଶକ୍ତି। ତୁମ ବିନା ନ ଜାଣେ ଯେ ଆନ କିଛି ସ୍ଥିତି। ନ ଜାଣେ ମୁଁ ମାତା ଅନ୍ୟ ବିଦ୍ୟା ଆଉ କିଛି। ତୁମରି ଚରଣ ଧ୍ୟାଇ ସ୍ତୁତି
କରୁଅଛି। ମଙ୍ଗଳମୟୀ ମଙ୍ଗଳା ମଙ୍ଗଳକାରିଣୀ, କ୍ଷମା ଦେବ ଦୋଷା ଦୋଷ ମହିମା ଅଜ୍ଞାନୀ। ଅର୍ଜୁନ ଉବାଚ ପଚାରନ୍ତି ପାର୍ଥ ଆହେ ସୁଦର୍ଶନଧାରୀ, ମଙ୍ଗଳା ପୁରାଣ ଶୁଣିଗଲି ମୁଁ ନିସ୍ତରୀ। ଦେବୀଙ୍କ ମହାତ୍ମ୍ୟ ଜାଣି ଲଭିଲି ଯେ ଜ୍ଞାନ, ସବୁ ମୂଳେ ମହାଶକ୍ତି ଜଗତ କାରଣ। କୁହ ଆହେ ନାରାୟଣ ଏ ମର୍ତ୍ତ୍ୟ ଲୋକରେ, ମଙ୍ଗଳା ମାତାଙ୍କ ଯଶ କୀର୍ତ୍ତି ସମ୍ବନ୍ଧରେ। ଯେତେ ଶୁଣିଲେ ଆହୁରି ଶୁଣିବାକୁ ମନ, ମାତାଙ୍କ ମହିମା ପ୍ରଭୁ କରନ୍ତୁ ବଖାଣ। ପରମା କଲ୍ୟାଣୀ ମାତ ଦୁରିତ ନାଶିନୀ, କେଉଁ କେଉଁ କୃତ୍ୟ କଲେ ମର୍ତ୍ତ୍ୟ ଧାମେ ପୁଣି। ବ୍ରହ୍ମମୟୀ ସନାତନୀ ଶୂନ୍ୟ ବିଚାରନ୍ତି, ସ୍ୱରୂପ ପ୍ରକାଶୀ ପୁଣି ଜଗତେ ଖେଳନ୍ତି। ତୁମ୍ଭେ ଯେପରି ଶ୍ରୀହରି ପରମ ପୁରୁଷ, ଲୀଳାମୟ ଜଗତରେ ହୁଅ ପରକାଶ। ଭିନ୍ନ ଭିନ୍ନ ଅବତାର ଭକତ ବତ୍ସଳ, ତୁମ୍ଭର ମିଳଇ ନାହିଁ କିଛି ଆଦି ମୂଳ। ମାୟାଧାରୀ ତୁମ୍ଭ ମାୟା ବୁଝିବା କଠିନ, ସେହିପରି ଦେବୀ ମାୟା ଅଟଇ ସମାନ। ଶ୍ରୀହରି ଉବାଚ ଶୁଣ ହେ ପାର୍ଥ ନିଗୁଣ ତତ୍ତର ବଚନ, ଏକଇ ବ୍ରହ୍ମରୁ ଆମ୍ଭେ ହେଉ ତପନ। ମହାମାୟା ନିଜ ମୁଖେ ଦେବେ କହିଛନ୍ତି, ଦୁଷ୍ଟ ଦାନବ ଦଳନେ ଆସି ପ୍ରକାଶନ୍ତି। ଦୁର୍ଗା ମାଧବ ଅଟଇ ଏକ ପରମ ବ୍ରହ୍ମ, ରୂପ ଗୁଣ ଆକୃତି ଯେ କାର୍ଯ୍ୟର କାରଣ। ଦୈତ୍ୟ ଦୁରାଚାରୀ ହେଲେ ମର୍ତ୍ତ୍ୟରେ ପ୍ରବଳ, ମହାଶକ୍ତି ଧରି ଦେବୀ ଆସନ୍ତି ମହୀର। ଧର୍ମ ସଂସ୍ଥାପନ ପାଇ ଆମ୍ଭ ଆଗମନ, ଦେହ ଧରି ଦେହି ସଙ୍ଗେ କରିଥାଉ ରଣ। ଆପଣେ ଆଚରି ଧର୍ମ ଅପରେ ଶିଖାଉ, ମାନବ ଦେହେ ମାନବେ ସତ୍ୟ ପଥେ ନେଉ। ଆମ୍ଭର ଦେହ ଅଟଇ ପୁରୁଷ ପ୍ରଧାନ, ଓ ଭକତେ କହିଥାନ୍ତି ଶ୍ରୀ ପୁରୁଷୋତ୍ତମ। ଅନ୍ତଃଶକ୍ତି ମହାମାୟା ସଦା ବିରାଜିତ, କୃଷ୍ଣ କାଳୀ ଏକ ବୀଜ ଏକଥା ଗୁପତ। ବଡ଼ି ମାପଣ ପ୍ରକାଶୀ ନ କହିବା ଭଲ, ନିଜ ମୁଖେ ନିଜ କଥା ନୁହଁ ସୁନ୍ଦର। ସମୟ ଆସିଲେ ତୁମ୍ଭେ ସଦ୍ଜ୍ଞାନ ଲଭିବ, ବିଶ୍ୱରୂପ ଦେଖି ମନ ଭ୍ରମ ତୁଟି ଯିବ। ଏକ ବ୍ରହ୍ମ ଯେ ଦ୍ୱିତୀୟ କିଛି ମାତ୍ର ନାହିଁ, ଅଭିନୟ କ୍ଷେତ୍ରେ ବହୁ ରୂପ ଥାଏ ହୋଇ। ଲୌକିକ ଓ ସାମାଜିକ ସଂସାର ଧର୍ମ, ଆଚରଣ କରି ରକ୍ଷା କରୁ ସନାତନ। ଦେବୀଙ୍କର ଅନ୍ୟ ନାମ
ସତ୍ୟ ସନାତନେ ପ୍ରକୃତି ପୁରୁଷ ଏକ ଅଟେ ଥାଅ ଜାଣି। ବ୍ରହ୍ମମୟୀଙ୍କର ସୃଷ୍ଟି ଶାନ୍ତିର କାରଣ। ବେଦ ମନ୍ତ୍ର ବେଦ ସୃଷ୍ଟି ତାଙ୍କରି ଭିଆଣ। ମାନବ ଜୀବ କଲ୍ୟାଣ ନିମନ୍ତେ ତର୍ପଣ। ଧ୍ୟାନ ଧାରଣା ବିଧି ଯେ ହୋଇଛି ନିର୍ମାଣ। ଆବ୍ରହ୍ମ ଭୁବନାଲୋକା ଦେବର୍ଷି ପିତୃମାନବାଃ। ତୃପ୍ୟନ୍ତୁ ପିତରଃ ସର୍ବେ ମାତୃମାତା ମହାଦୟଃ। ଅତୀତ କୁଳକୁଟିନଂ ସପ୍ତଦ୍ୱୀପ ନିବାସିନଂ ମୟା ଦୈତ୍ୟତ୍ୱେନ ତୃପ୍ୟନ୍ତୁ ଭୁବନତ୍ରୟଂ। ମନ୍ତ୍ରର ଅର୍ଥ ସମସ୍ତ ମୁକ୍ତିର କାରଣ। ବ୍ରହ୍ମଲୋକ ଠାରୁ ନିମ୍ନ ଯେତେ ତରୁ ତୃଣ। ସପ୍ତଲୋକ ନିବାସୀ ହୁଅନ୍ତୁ ଉଦ୍ଧାର। ମାନବ ତର୍ପଣ କରେ ଧର୍ମର ଆଚାର। ଅଜ୍ଞାନ ବଶତ ସତ୍ୟ ମାର୍ଗ ଯାଏ ଭୁଲି। ପାପ ପଙ୍କରେ ଜଗତେ ବୋଳୁଥାଏ କାଳି। ଏଥିଲାଗି ଆମ୍ଭର ଯେ ହୁଏ ଅବତାର। ବହୁ ରୂପେ ଦେବୀ ଆସି ଥାନ୍ତି ମର୍ତ୍ତ୍ୟପୁର। ମାତୃଭାବେ ସନ୍ତାନଙ୍କୁ ସ୍ନେହ ସେ କରନ୍ତି। ଧାର୍ମିକ ଭକତ ଠାରେ କୃପା ବରସନ୍ତି। ଅଧର୍ମ ପାପୀକୁ ଦଣ୍ଡ ବିଧାନ କରିଣ। ସତ୍ୟ ପଥକୁ ନିଅନ୍ତି ଶାସନ ନରେଶୁଣ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍यै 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 ନମୋ ନମଃ। ସ୍ୱକର୍ମ ଫଳ ଦୋଷେଣ ଶକ୍ତିହୀନେନ ପାପ୍ନନା। କାୟେନ ମନସା ବାଚା ନିତ୍ୟ ଗୋପାଦ ଶର୍ମଣା। ଭୂୟ ଭୂୟ ନମସ୍କାରଃ କ୍ରିୟତେ ତତ୍ପଦାମ୍ବୁଜେ। ସୁମାଦେବ କୁପାତ୍ରାୟ ଶାନ୍ତି ଶକ୍ତିଂ ପ୍ରଯଚ୍ଛ ମେ। ଶୁଣ ଧନଞ୍ଜୟ ମାତା ଶକ୍ତି ସ୍ୱରୂପିଣୀ। ସକଳ କ୍ଷେତ୍ରରେ ସୂକ୍ଷ୍ମେ ରହିଛନ୍ତି ପୁଣି। ସକଳ ଜନରେ ତାଙ୍କ ସୂକ୍ଷ୍ମ ସତ୍ତା ଥାଇ। ମହାମାୟା ପ୍ରଭାବରେ ଜଗତ ଚଳଇ। ସେହି ମହାଦ୍ୟା ଶକ୍ତି ପାଦେ ନମସ୍କାର। ତାଙ୍କ କୃପାରେ ଚଳଇ ଏ ସାରା ସଂସାର। ନିଜର କର୍ମ ଫଳରେ ସୁଫଳକୁ ଫଳ। ପ୍ରାଣୀଏ ଭୋଗନ୍ତି ଜାଣ ହୋଇଣ ଆକୁଳ। ବଚନରେ ମନ୍ଦ କଥା ଦେହ ବଳେ କର୍ମ। ଧନ ବଳେ ମଦ ମତ ହୁଅନ୍ତି ଅଧମ। ତାଙ୍କ ପାଦ ତଳେ ଆତ୍ମ ସମର୍ପଣ କର। ଶାନ୍ତି ଶକ୍ତି ପ୍ରଦାନିବେ ନିତ୍ୟ ନିରନ୍ତର। ଏମନ୍ତ ମହାଶକ୍ତି ଯେଉଁ ଦେବୀ ମଙ୍ଗଳା। ମାୟା ଲଗାଇ ଜଗତେ କରୁଛନ୍ତି ଲୀଳା। ସ୍ଥାନ କାଳ ପାତ୍ର ଦେଖି ସେ ରୂପ ଧରନ୍ତି।
सूक्ष्म स्थूल सबु रूपे देवी विराजन्ति दुर्गति पड़िले दुर्गा रूपे आविर्भाव महाकाल बेले काली रूपे हुए ठाव लक्ष्मी रूपे जगत को आहार दियन्ति पार्वती रूपरे जगत जनको तोषन्ति मंगला रूपरे जन मंगल करीण माता रूपे समादर करन्ति संतान निज मुखे देवी देवे कथा गले देई सृष्टि स्थिति प्रलय जे करि पारि मुहि इत्थं जदा जदा विधा दान तथा भविष्यति तदा तदा बतिर्जाहं करिष्यामि संख्ययम् जेते दानवंकर जे हुए अत्याचार विघ्न घटे मोर मृत जे संसार सेते बेले आविर्भूत होइबि मु जाण मोर महाशक्ति शूले घेनिबि जे प्राण शरणागत दीनार्थ परित्राण परायणे सर्वस्यार्थी हरे देवी नारायणी नमस्तुते सर्वस्वरूपे सर्वेशे सर्वशक्ति समन्विते भयभ्यस्तायि जे देवी देवी दुर्गे नमस्तुते मातांक चरण तले निये जे शरण अचिरे ताहाको करी थांति परित्राण समस्त विपद मान खंडन करन्ति मातार ममता देई दुख हरि थांति मंगलमयी हेबारु मंगला जे नाम गुप्त तत्व सारे न जाने अधम भिन्न भिन्न भावे समा लोचना करई सुकृत विनाश करी नरकरे पड़ई तैतन्यते विश्वं सौव विश्वं प्रस्तूयते साजाचिता च विज्ञानं तुष्टारद्धिं प्रयच्छति व्याप्तं त यचित् सकलं ब्रह्माण्डं मनुकेश्वर महाकाल्या महाकाले महामारी स्वरूपया सेहि महादेवी विश्व सृष्टिर कारिणी मोह आच्छन्ने रखन्ति जगतर प्राणी निष्काम भावरे तांकु आराधना कले तत्वज्ञान ऐश्वर्य से प्रदादन्ति भले महाप्रलय काल रे से होई महाकाली विश्व आच्छादित करी रहन्ति आवरी महाशक्ति महामाया महात्मा सेहि जगत जन कल्याणी मंगला बोलाई जेउ माने मंगलांक पूजा करुथांती सर्वमंगले मर्त्ୟରେ जीवन कटांती धन ऐश्वर्य पुत्रादि
ସୁଖ ଲାଭ କରି ଅନ୍ତିମେ ଯାଆନ୍ତି ସେହି ମାନେ ନିତ୍ୟ ପୁରୀ। କହନ୍ତି ଯେ ମୁରାରି ଶୁଣିଥିଲେ ଧନଞ୍ଜୟ, ମଙ୍ଗଳା ପୁରାଣ ଶୁଣି ପାପ କର କ୍ଷୟ। ଲେଖଇ ନିଗମ ଶିଷ୍ୟ ଦ୍ୱିଜ ବିଷ୍ଣୁଦେବ, ପଠନେ ଶ୍ରବଣେ ଜନ ସଂସାରୁ ତରିବ। ପଶ୍ଚିମାଞ୍ଚଳରେ ମଙ୍ଗଳା ଦେବୀ ସର୍ବମଙ୍ଗଳା ମଙ୍ଗଳ କାରିଣୀ ମାତୁ ବରଦାତ୍ରୀ ସିଦ୍ଧିଦାତ୍ରୀ ତୋ ବିନା କେ ନାହିଁ। ମଙ୍ଗଳା ନାମରେ ତୁହି ସନ୍ତାନ ବତ୍ସଳା, ଜଗତ ଜନଙ୍କୁ ନେଇ କରୁଥାଉ ଖେଳା। ଶଙ୍କର ଘରଣୀ ନାମ ତୋହର ଶଙ୍କରୀ, ବରଦାତ୍ରୀ ଶୁଭଦାତ୍ରୀ ଐଶ୍ୱର୍ଯ୍ୟ ଈଶ୍ୱରୀ। ନମଇ ଚରଣ ତୋର ଭକତିରେ ମୋହି, ଅଧମ ସନ୍ତାନ ତୋର ଦୋଷ ଧର ନାହିଁ। ଶ୍ରୀହରି ଉବାଚ କହନ୍ତି ଜଗତନାଥ ଦେବୀଙ୍କ ମହିମା, ଅନନ୍ତ ରୂପା ଦେବୀ ଯାର ନାହିଁ ସୀମା। ଶୁଣୁଥିଲେ ତୃତୀୟ ପାଣ୍ଡବ ହୋଇ ତୋଷ, ଜଗତ ଜନହିତରେ ହୋଇଲା ପ୍ରକାଶ। ଶୁଣ ହେ ସୁଜନ ଜନେ ଦେଇ ମନ କର୍ଣ୍ଣ, ପବିତ୍ର ପରମାର୍ଥ ଏ ମଙ୍ଗଳା ପୁରାଣ। ପୃଥିବୀ ପୁଣ୍ୟ ଭୂମି ସେ ଜମ୍ବୁ ଦ୍ୱୀପ ସାର, ଯେଉଁଠି ସର୍ବଦେବତା କରନ୍ତି ବିହାର। ସାଧୁ ସହ ମୁନି ଋଷି ଭକତ ପ୍ରଧାନ, ଆବର ଜନମିଛନ୍ତି ଦୈତ୍ୟ ସୁର ରାଣ। ଲୀଳା ଭୂମି ନୀଳାଦ୍ରି ବିହାରୀ ଜହିଁଛନ୍ତି, ଗଙ୍ଗା ଗୋଦାବରୀ ତୀର୍ଥ ଅଛି ଦ୍ୱାରାବତୀ। ପିତୃଲୋକ ତୃପ୍ତି ସ୍ଥାନ କାଶୀ ବାରାଣସୀ, ଜହିଁ ବିଜୟ ଯେ ବିଶ୍ୱ ନାଥ କୈଳାସୀ। ମହାମାୟା ଯୋଗ ମାୟା ଲକ୍ଷ୍ମୀ ସରସ୍ୱତୀ, ଶାରଦା ବିରଜା ଚଣ୍ଡୀ କାମାକ୍ଷୀ ରୂପସୀ। ଏପରି ପବିତ୍ର ଭୂମି ପୃଥିବୀରେ ନାହିଁ, ମତେ ବୈକୁଣ୍ଠ ବୋଲି ଶାସ୍ତ୍ର ଅଛି କହି। ଗୋଲକ ବିହାରୀ ଅବତାର ହୋଇ, କରନ୍ତି ଲୀଳାନନ୍ଦେ ଜଗତର ସାଇଁ। ନର ହେଲେ ନର ହରି କରନ୍ତି ବିହାର, ଗୀତା ଭାଗବତ ତତ୍ତ୍ୱ କରନ୍ତି ପ୍ରଚାର। ପବିତ୍ର ମହାଭାର ଧର୍ମ ନୀତି ବାଣୀ, ପ୍ରଚାର କରି ମାନବେ ଦିଅନ୍ତି ପୁଣ୍ୟବାଣୀ। ଯହିଁ ବସି ଯୋଗୀ ଯୋଗେ ବ୍ରହ୍ମଲୋକ ଯାଏ, ନିର୍ବିକଳ୍ପ ସମାଧିରେ ସିଦ୍ଧି ଲାଭ ପାଏ। ଏ ପୁଣ୍ୟ ଭୂମିରେ ଦେବୀ ନାନା ରୂପ ଧରି, ସୃଷ୍ଟିକୁ ନେଇ ଖେଳନ୍ତି ସନ୍ତୋଷରେ ଭରି। କାହିଁ ବୃଦ୍ଧା କାହିଁ ଶିଶୁ କାହିଁ ଭୟଙ୍କର,
ଧନ ଦାତ୍ରୀ କାହିଁ ଶୁଭଙ୍କରୀ ସନ୍ତାନ ବତ୍ସଳା ମାତ ମଙ୍ଗଳକାରିଣୀ କରୁଣାମୟୀ ରୂପରେ ବିରାଜିତ ପୁଣି ଭାରତର ପଶ୍ଚିମରେ ପାଟଣା ନଗର ତହିଁ ଥିଲେ ମହାବଳୀ ଏକ ନୃପବର ସୁଚାରୁ ରୂପେ ରାଜ୍ୟକୁ ଚଳାନ୍ତି ସେହି ପୁତ୍ର ତୁଲ୍ୟ ପ୍ରଜାକୁ ସେ ହୋଇଥାନ୍ତି ସେହି ପୁତ୍ର ତୁଲ୍ୟ ପ୍ରଜାକୁ ସେ ହୋଇଥାନ୍ତି ସେହି ଦେବତା ବ୍ରାହ୍ମଣଙ୍କୁ ଯେ ଅନ୍ନବସ୍ତ୍ର ଦେଇ ହୋମ ଯଜ୍ଞ କରୁଥିଲେ ଭକ୍ତି ଭାବ ବହି ପାନ୍ଥଶାଳା ଧର୍ମଶାଳା କୂପ ସରୋବର ପଥଧାରେ ବୃକ୍ଷରୋପି କରେ ସୁବିଚାର ପ୍ରଜାଏ କରନ୍ତି ସଦା ଜୟ ଜୟ ଧ୍ୱନି ସୁଖ ଶାନ୍ତିରେ ଚଳନ୍ତି ଅବଶ୍ୟରେ ପୁଣି ହିଂସାବାଦ ନଥିଲା ଯେ ରାଜ୍ୟରେ କାହାର ଭାତୃଭାବେ ସବୁ ଜାତି ସ୍ନେହୀ ପରସ୍ପର ନୃପତିଙ୍କ ନାମ ଯେ ଶ୍ରୀ ଶ୍ରୀ ଅନନ୍ତେଶ୍ୱର ସୁନ୍ଦରୀ ଇନ୍ଦୁରେଖା ଯେ ଭାରି ଜାତାଙ୍କର ମହାରାଣୀ ହୋଇ ରାଜା ମାତା ସେ ବୋଲାନ୍ତି ସକଳ ପ୍ରଜାଙ୍କୁ ନିଜ ସନ୍ତାନ ଭାବନ୍ତି ସୁନ୍ଦରୀ ସରଳା ସ୍ନେହୀ ସେହି ରାଜଲକ୍ଷ୍ମୀ ଯୋଗୀ ଭିକାରୀକୁ ଦୟା କରିଥାନ୍ତି ଜାଣି ଲାବଣ୍ୟମୟୀ ଦେବୀ ଯେ ପ୍ରତିମାର ପରି ରୂପ ଯୌବନେ ଶୋଭା କିବା ବିଦ୍ୟାଧରୀ ପିନସ୍ତନି ମନ୍ଦାନସୀ ସେ ଘନ କୁନ୍ତଳା ଘନ ଜଘନେ ସୁଚାରୁ ହାସିନେ ଯେ ବାଳା যোগী যোগ ভঞ্জনা যে চন্দ্রমা বদন দেখিলে ভ্রম হইব মুনি ঋষি মন বহুবিধ অলঙ্কারে সদা সে মণ্ডিত দাস দাসী পরিবেষ্টনীরে সদা শান্তি দেবদত্ত পরি তাଙ୍କ দুইটি সন্তান অপূর্ব শোভারে সদা দিব্য আভরণ ধনেশ্বর অটই যে জ্যেষ্ঠ পুত্র নাম বিদ্যা বুদ্ধিরে অটই সদা অনুপম সুরেশ্বরে নাম অটে কনিষ্ঠ পুত্রর চঞ্চল মতি অଳପ বুদ্ধি যে তাহার ধীর স্থির শান্ত সদা ধর্মে থায়ে মতি চঞ্চল ভাবরে তেণে করে গতি সদ্গুণ অটই তার ভকতিরে ভাব পূজই রাজনবরে মঙ্গলা ও শিব পিতা মাতা পরি তাঙ্ক সেবা সেন করই সুগন্ধি ফুল সে তাঙ্ক বিগ্রহ মণ্ডই
ଜଗତ କରତା ତୁମ ବିନା ଜଗତରେ ଶ୍ରେଷ୍ଠ କେହି ନାହିଁ। ମା ମଙ୍ଗଳା ତୋ ପାଦରେ ମତି ଥାଉ ରହି। ସରଳ ମତି ବାଳକ ପ୍ରାର୍ଥନା ଶୁଣିଣ। ମଙ୍ଗଳା ମାତା ସର୍ବଦା ହୁଅନ୍ତି ପ୍ରସନ୍ନ। ନୃପତିର ସଦଗୁଣ ଧର୍ମ ଆଚରଣ ଦେଖି ମଙ୍ଗଳା ମାତା ଯେ କରନ୍ତି ବିଶ୍ରାମ। ଧନ ଐଶ୍ୱର୍ଯ୍ୟ ପୂରିଛି ଥାଏ ଯେ ଭଣ୍ଡାର। ସର୍ବକ୍ଷେତ୍ରେ ଜୟ ହୁଏ ସେହି ନୃପତିର। ରାଜମନ୍ଦିର ଅତ୍ୟନ୍ତ କାରୁକାର୍ଯ୍ୟ ଭରା। ଉପବନ ଚାରିପାଶେ ଯେ ଦୁଃଖ ପାଶୋରା। ଆରାଧନା ପୂଜା ନୀତି ନିଷ୍ଠାରେ ହୁଅଇ। ସନ୍ତୋଷରେ ବିରାଜିତ ତହିଁ ମହାମାଇ। ଘରେ ଘରେ ପୁରେ ପୁରେ ତାଙ୍କ ପୂଜା ହୁଏ। ମଙ୍ଗଳ ଚଣ୍ଡୀ ପାଠ ଯେ ବିପ୍ରମୁଖେ ଗାଏ। ମନ୍ଦିର ବେଢ଼ା ଭିତର ବିରାଟ ସ୍ଫଟିକ ତହିଁ ପ୍ରବଚନ ହୁଏ ବେଦ ବେଦାନ୍ତିକ। ଅଷ୍ଟାଦଶ ପୁରାଣ ଯେ ପଠନ ହୁଅଇ। ପ୍ରଜାଙ୍କର ଧର୍ମ ପଥେ ସଦା ମତି ଥାଇ। ସାଧୁ ସନ୍ଥ ମାନେ ତହିଁ ଭ୍ରମଣ କରନ୍ତି। ପାନ୍ଥଶାଳାରେ ଖଞ୍ଜା ପାଇ ବିଶ୍ରାମ କରନ୍ତି। ବିରାଟ ନଗର ସେହି ରାଜ୍ୟ ଯେ ପାଟଣା। ଶତ୍ରୁ ଆକ୍ରମଣ କେବେ ହୋଇନାହିଁ ଶୁଣା। ଚାରିପାଶେ ଗଡ଼ ଖାଇ ଅଛନ୍ତି କୁମ୍ଭୀର। ଗିରିବନେ ବ୍ୟାଘ୍ର ଭାଲୁ କରନ୍ତି ବିହାର। ସୁଯୋଗ୍ୟ ପ୍ରହରୀ ମାନେ ପହରା ଦିଅନ୍ତି। ନ ପଡ଼େ ରାଜ୍ୟରେ କେବେ ଦୈବୀ ବିପତ୍ତି। ରଥ ଗଜ ଅଶ୍ୱ ଆଦି ଅଛନ୍ତି ଅପାର। ସୈନ୍ୟ ସାମନ୍ତ ସଜାଗ ସଦା ନିରନ୍ତର। ନଗର ଶୋଭା ନିନ୍ଦଇ ଅଳକାପୁରକୁ। ସାତ ତାଳ ଉଚ୍ଚ ପାଚେରୀ ଯେ ଦେଖିବାକୁ। ହୀରା ନୀଳା ମୋତି ମାଣିକ୍ୟରେ ସୁରଜିତ। ରାଜପୁରୀ ଝଲମଲ ଅଟଇ ଶୋଭିତ। ରାଣୀ ହଂସପୁର ଶୋଭା କି ବର୍ଣ୍ଣିବି ମୋହି। ସାକ୍ଷାତ କି ମହାଲକ୍ଷ୍ମୀ ତହିଁ ଛନ୍ତି ରହି। ପଶୁ ପକ୍ଷୀ ରାଜାଙ୍କର ଜୟଗାନ କରି। ସ୍ୱାଧୀନ ଭାବେ ଭ୍ରମନ୍ତି ନାହାନ୍ତି ଶିକାରୀ। ବନ ସୁରକ୍ଷାର ପ୍ରତି ରାଜାଙ୍କ ନଜର। ପଶୁ ହତ୍ୟା ମହାପାପ ଆଦେଶ ରାଜାର। ସୁଆସାରି ସଦା ହରି ନାମକୁ ଭଜନ୍ତି। ମଣିମା ମଣିମା ଡାକି ଆନନ୍ଦ ହୁଅନ୍ତି। ପ୍ରଭାତ ହୁଅନ୍ତେ ଉଦ୍ୟ ହୋଇଲେ ଅରୁଣ।
ବିଛୁରି ପଡ଼ଇ ରାଜେ ସେ ବାଳ କିରଣ। ଶଙ୍ଖ ହୁଳହୁଳି ଧ୍ୱନି ମଙ୍ଗଳା ମନ୍ଦିରେ, ଘଣ୍ଟା ବାଜେ ମର୍ଦ୍ଦଳ ଯେ ଶିବାଳୟ ଠାରେ। ପ୍ରଭାତରେ ବେଦ ପାଠ କରନ୍ତି ବ୍ରାହ୍ମଣ, ଜୟ ଜୟ ଧ୍ୱନି ଶୁଭେ ଚାରିପାରୁ ସେଣ। ସେବକ ଅନ୍ତେବାସୀୟ ସେବିକାଶୀଣ, ନୃପତି ପ୍ରାତ କୃତ୍ୟ ଯେ କରନ୍ତି ବେଢ଼ିଣ। ସେବିକା ମାନେ ସୁନ୍ଦରୀ ଷୋଡ଼ଶୀ ଅଟନ୍ତି, ରତ୍ନ ଅଳଙ୍କାରେ ସ୍ୱର୍ଗ ପରି ସେ ଦିଶନ୍ତି। ନବ ଯୌବନୀ ପୀନ ଉରଜ ଶୋଭିତ, ଚାରୁ ହାସ୍ୟମୟୀ ବାଳା ରୂପ ପ୍ରସାଧିତ। ନିତ୍ୟ କର୍ମ ସାରି ରାଜା ସ୍ନାନାଦିକ ସାରି, ପାଟ ବସ୍ତ୍ର ପରିଧାନେ ପଡ଼ନ୍ତି ବାହାରି। ମଙ୍ଗଳା ମନ୍ଦିରେ ଦେବୀ ଦର୍ଶନ କରନ୍ତି, ନବରେ ଫେରି ବାଲ୍ୟ ଯେ ପ୍ରସାଦ ପାଆନ୍ତି। ତହିଁ ପରେ ରାଜ ପୋଷାକ ପରିଧାନ କରି, ଦରବାରକୁ ଯାଆନ୍ତି ଶୁଣନ୍ତି ଗୁହାରି। ପରମ ସୁଖରେ ରାଜା ରାଣୀ ଥିଲେ ତହିଁ, ସଦା ଦୟା ତାଙ୍କ ଠାରେ ଦେବୀ ମଙ୍ଗଳାଇ। କାଳର ଗତିରେ ସମୟ ଗଡ଼ିଣ ଯାଇ, ଦୁଇ ପୁତ୍ର ବଡ଼ ହେଲେ ଯୁବକଳା ନେଇ। ପୁଅ ବଡ଼ ହେବାରୁ ଯେ ରାଜନ ଚିନ୍ତିତ, ଯୁବରାଜ ପଦେ କରିବା ତାକୁ ଅଭିଷିକ୍ତ। ଆଗ କରି ବିଭାଘର ହେବା ଦରକାର, ଯୁବରାଜ ଯୁବରାଣୀ ହେବେ ଅଭିଷିକ୍ତା। ଏମନ୍ତ ବିଚାରି ରାଣୀ ରାଜନ ପୁଛିଲେ, ସ୍ୱାମୀଙ୍କ କଥା ଶୁଣି ସେ ରାଣୀ ତୋଷ ହେଲେ। ଉପଯୁକ୍ତ ବୟସରେ ସଂସାର ଧର୍ମ ପାଳନ କରିବା ହେଲା ମାନବ କରମ। ସୁରୁଚି ସମ୍ପନ୍ନା କନ୍ୟା ଅନ୍ୱେଷଣ କର, ସଜାଣ ମନ୍ତ୍ରୀଙ୍କ ପରେ ଦିଅ ଏହି ଭାର। ରାଣୀଙ୍କର ମତାମତ ଶୁଣିଣ ରାଜନ, ମନ୍ତ୍ରୀଙ୍କୁ ଡକାଇ କହିଲେ ଇଚ୍ଛା କାରଣ। ରାଜାଙ୍କର ପରାମର୍ଶେ ମନ୍ତ୍ରୀ ତୋଷ ହେଲେ, ଚତୁର ପଣ୍ଡିତଙ୍କୁ ଯେ ଦୂତ ନିଯୋଗିଲେ। କେଉଁ ରାଜେ ଉପଯୁକ୍ତ ରାଜକନ୍ୟା ଅଛି, ଚିତ୍ରପଟ ତାହାଙ୍କର ଶୀଘ୍ର ଆଣ ବାଛି। ରାଜାଙ୍କ ଆଦେଶ ପାଇ ଧନରତ୍ନ ନେଇ, ଅଶ୍ୱପୃଷ୍ଠେ ପଣ୍ଡିତ ଯେ ଗଲେ ଦୂତ ହୋଇ। ଦୂତମାନେ ଚାରିଆଡ଼େ ଭ୍ରମଣ କରିଲେ, ଏକୁଆରେ ଏକ ସୁନ୍ଦରୀ କନ୍ୟା ସେ ଦେଖିଲେ। କାହାକୁ କରିବେ ସ୍ଥିର ନ ପାରିଲେ ହେଜି, ଅନେଶତ କନ୍ୟା
ଦେଲେ ଦୂତେ ଫେରି। ସମସ୍ତଙ୍କ ଚିତ୍ରପଟ ରାଜନ ଦେଖିଲେ, ମନରେ ଅନେକ କଥା ବସି ଚିନ୍ତା କଲେ। ମନ୍ତ୍ରୀ କହିଲେ କର ଯେ 99 ପୁର, ତୁମ ପସନ୍ଦ ଝିଅକୁ ହେବେ ବୋହୂ ମୋର। ଅର୍ଜୁନ ଉବାଚ କି କୁହ ଜଗତନାଥ ବିଚିତ୍ର ଲାଗଇ, ଏହା କି ସମ୍ଭବ ମର୍ତ୍ତେ ମାନବଙ୍କୁ ହୋଇ। ତୁମ୍ଭେ ସିନା ମାୟାଧର ମାୟା ରୂପ ଧରି, 16 ସହସ୍ର ଗୋପାଙ୍ଗନା ଥିଲ ଯେ ବିହରି। ତହିଁରେ ରାଧାରାଣୀ ଯେ ସଦା ତୁମ ପ୍ରାଣ, ତାଙ୍କ ଲାଗି ନାମ ତବ ଶ୍ରୀ ରାଧାରମଣ। ତୁମ୍ଭର ଲୀଳା ବିଚିତ୍ର ଅଟେ ଅନ୍ୟତମ, ଦ୍ୱାରକାରେ 32 ସହସ୍ର ଅବଳା ଯେ ତୁମ। ରୁକ୍ମିଣୀ ସତ୍ୟଭାମା ଯେ ଲକ୍ଷ୍ମୀ ସରସ୍ୱତୀ, ସଦା ତୁମ୍ଭ ପ୍ରେମେ ରତ आहे ଶ୍ରୀପତି। ଏପରି ପୁରୁଷ ଯେ ଜଗତେ କିଏ ଅଛି, ସାମାନ୍ୟ ମଣିଷ କାହିଁ ଏପରି ହୋଇଛି। ଶ୍ରୀହରି ଉବାଚ ଦୈବୀ ଶକ୍ତି ଯାହାଠାରେ ପ୍ରବେଶ କରଇ, ସବୁ କିଛି କରିପାରେ ଅସାମାନ୍ୟ ସେହି। ଶ୍ରସାର୍ଜୁନଙ୍କର ଥିଲା ସହସ୍ରେକ ନାରୀ, ରାବଣର ଥିଲା ପୁଣି ଅୟୁତେ ସୁନ୍ଦରୀ। ମହାମାୟା ତେଜେ ଥିଲେ ପୁରୁଷ ପ୍ରଧାନ, ପ୍ରକୃତି ସହସ୍ର ହେଲେ ବିବ୍ରହ୍ମ ଏକ ଜାଣ। ମହାମାୟା ମଙ୍ଗଳା ଯେ ଦିବ୍ୟ ଶକ୍ତିମୟୀ, ତତ୍ତ୍ୱ ବୁଝିବାକୁ ମନ୍ତ୍ରୀ ସେନାପତି ଦେଇ। ଖାଦ୍ୟ ଦ୍ରବ୍ୟ ଯେ ପୂର୍ବରୁ ରଖିଥିଲେ ଖଞ୍ଜି, ଆନନ୍ଦ ହୋଇଲେ ସର୍ବେ ସେଠାରେ ଭୁଞ୍ଜି। ଜଗତ ମାତ ମଙ୍ଗଳା ବିଜୟ ସେଠାରେ, ଦୈବୀ କୃପା ଦେବ କନ୍ୟା ସେବନ୍ତୀ ସୂକ୍ଷ୍ମରେ। ସ୍ୱର୍ଗର ସୁଷମା ସମ ବିଳାସ ବେଶନ, ଅପୂର୍ବ ପୋଷାକ ଆଦି ଅମୂଲ୍ୟ ଭୂଷଣ। କ୍ଷେତ୍ରରୁ ଆସୁଛି କେହି ନ ପାରନ୍ତି ଜାଣି, ଜଗତ ମାତା ଖଞ୍ଜନ୍ତି ନୃପ ମନ ଜାଣି। ଅନନ୍ତ କୋଟି ବ୍ରହ୍ମାଣ୍ଡ କାରିଣୀ ଯେ ମାତ, କେଉଁ କଥା ତାହାଙ୍କର ହେବ ପ୍ରାପତ। ବିବାହ ଦିନରେ ସୁଦୀର୍ଘ ଯଜ୍ଞ ବେଦୀ ହେଲା, ଅଷ୍ଟରତ୍ନେ ସେ ମଣ୍ଡପ ଝଲସି ଉଠିଲା। ରାତ୍ରରେ ବିଶ୍ୱକର୍ମା ଦେବୀ ଆଜ୍ଞା ପାଇ, ବିଚିତ୍ର ଚାନ୍ଦୁଆ ଶୋଭା ଦିଶେ ଚାରିପାଶ। ସୁନ୍ଦର ତୋରଣ ମାନ ନେତ୍ର କରେ ତ୍ରାସ, ଅନେଶତ କନ୍ୟାଙ୍କୁ ସୁବେଶ ଯେ କରାଇ।
ସ୍ୱର୍ଗ ପସରି ସମ ଦିଶନ୍ତି ସେଠାଇଁ। ଗୋଲାକାରେ ବସାଇଲେ ମୁକୁଟ ବାନ୍ଧିଣ, ଯୁବରାଜକୁ ଆଣିଲେ ସୁବେଶ କରିଣ। କାମ କନ୍ଦର୍ପ ଜିଣି ଯେ ଯୁବରାଜ ବେଶ, କନ୍ଦର୍ପ ଦର୍ପ କି ତାହିଁ ହୋଇଛି ପ୍ରକାଶ। ଶୁଣ ହେ ଅର୍ଜୁନ ସେହି କନ୍ୟାଙ୍କର ନାମ, ଗନ୍ଧର୍ବ କିନ୍ନରୀ ପରି ଦିଶନ୍ତି ସୁଠାମ। ନିହାରିକା ଅନିତା ସ୍ମିତା ତୃପ୍ତି ଲୀଳାବତୀ, କାଦମ୍ବିନୀ ପ୍ରେମଲତା ଶ୍ରଦ୍ଧା କାମା ପ୍ରୀତି। ମାଳତୀ ନୟନା ନିରୂପମା ନିରାବତୀ, ମଞ୍ଜୁଳା ମୀନାକ୍ଷୀ ମଧୁ ସ୍ମିତା ଯେ ରେବତୀ। ସୁରବାଳା ସୁଲୋଚନା ମନ୍ଦାକିନୀ ବାଳା, ସୁଚାରୁ ବାସିନୀ ହେମ ପ୍ରଭା ଯେ ସଲୀଳା। ମୋହିନୀ ଖୋଲଣା ବୀଣା କନକ ପ୍ରତିମା, ନବ ଯୌବନୀ ବନ ବାଳା ଯେ ଉପମା। ସର୍ବେ ପୂର୍ଣ୍ଣ ଚନ୍ଦ୍ରମୁଖୀ ମାଜିତ କୁନ୍ତଳା, ପିନ ପୟ ଧରା ରତି ସମଟେ ବାଳା। ମୃଗକଟି ପାଶଭିତା ଘନ ଯଜ ଘନା, ଅପୂର୍ବ ଶୋଭା ମଣ୍ଡିତା ଯୋଗୀ ମନ କିଣା। ବିବାହ ମଣ୍ଡପେ ମଙ୍ଗଳା ଅଷ୍ଟକ ହୋଇଲା, ବେଦ ଧ୍ୱନି ଗହ ଗହ ନାଦ ଯେ ଶୁଭିଲା। କନ୍ୟାଙ୍କୁ ଧରିଣ ପିତା ବେଦୀରେ ବସିଲେ, ସୁବେଶରେ ଧନେଶ୍ୱର ତହିଁ ବିରାଜିଲେ। ସୁଧର୍ମା ସଭାରେ ଇନ୍ଦ୍ର ଅପସରି କୂଳ, ଶୋଭା ଦେଖି ପ୍ରଜାକୁଳ ହୋଇଲେ ଆନନ୍ଦ। ଅନେଶତ କୁମାରୀଙ୍କ ସୁସଜ୍ଜିତ ହାତ, ଚାରିପାଶରୁ ଲମ୍ବିଲା ଅପୂର୍ବ ଶୋଭିତ। ପଦ୍ମ ପାଖୁଡ଼ା ପରାଏ ତାହା ଦିଶୁଥିଲା, କୁମାର ହସ୍ତ ତହିଁର ଉପରେ ରହିଲା। ହସ୍ତ ଗଣ୍ଠି ପର୍ବ ଏହି ପରି ହେଲା ତହିଁ, ଅରୁଣ କିରଣ ମଧ୍ୟେ ଦିନମଣି ଯହିଁ। ଏମନ୍ତ ଶୋଭା କେବେ ଯେ କେଉଁଠି ହୋଇନାହିଁ, ସନ୍ତୋଷେ ମଙ୍ଗଳା ମାତ ଉଭା ହେଲେ ତହିଁ। ଅପୂର୍ବ ଶୋଭା ଦର୍ଶନେ ଲୋଭ ସମ୍ବରଣ, କରି ନ ପାରିଲେ ମାତ ହେଲେ ସମାସୀନ। ଅଷ୍ଟଦବର୍ଷିଆ କନ୍ୟାର ରୂପକୁ ଧରିଣ, ଚତୁର୍ଭୁଜା ହୋଇ ଆଶୀର୍ବାଦ ପ୍ରକାଶିଣ। ଦିବ୍ୟ ଦର୍ଶନ ଦେଲେ ଯେ ଜଗତର ମାତ, ଏକ ସଙ୍ଗେ ବର କନ୍ୟା କଲେ ଦଣ୍ଡବତ। ବର ପିତା କନ୍ୟା ପିତା ପ୍ରଣାମ କରିଲେ, ଜୟ ଜୟ ମଙ୍ଗଳା ମା ତୋ ଲୀଳା ମହିରେ।
ତଲୀଳା ଅଟଇ ତୋହରି ଭିଆଣ ଅଭୟ ଚରଣେ ମାତ ଆମ୍ଭର ଶରଣ। ନମ ନମ ସନାତନୀ କରୁଣା ଦାୟିନୀ ନମ ନମ ମଙ୍ଗଳା ମା ପତିତ ପାବନୀ। ନମ ନମ ଦୟାମୟୀ ସନ୍ତାନ ବତ୍ସଳା ନମ ନମ ଶୁଭଙ୍କରୀ ହେମଗିରି ବାଳା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ପୁରୋହିତେ ମଙ୍ଗଳାଙ୍କୁ କରି ଦର୍ଶନ କୃତାର୍ଥ ହୋଇ ସ୍ତବ କରିଲେ ଗାୟନ। ସନ୍ତୋଷ ହୋଇଣ ଦେବୀ ମନ୍ଦ ମନ୍ଦ ହସି ସୁଖିନ ଭବନ୍ତୁ ଶୁଭମ୍ କହିଲେ ପ୍ରକାଶୀ। ତହିଁ ପରେ ଦେବୀ ତାହିଁ ଅନ୍ତର୍ଧ୍ୟାନ ହେଲେ ମନ୍ଦିର ଯାଏ କହି ଜ୍ୟୋତିକୁ ଦେଖିଲେ। ସଭକ୍ତିରେ ପ୍ରଜାକୁଳ କଲେ ଦଣ୍ଡବତ ଅଶେଷ କରୁଣାମୟୀ ଏ ମଙ୍ଗଳା ମାତ। ହରି ଅର୍ଜୁନ ପ୍ରସଙ୍ଗ ଏ ମଧୁର ପ୍ରାଣୀ ଶୁଣି ଶୁଣାଇ ଜଗତେ ଭବତର ପ୍ରାଣୀ। ଜହ୍ନ ପରେ ଅନ୍ଧାର ଯେ ରଜନୀଟି ହୁଏ ଉଦୟ ହୋଇଲେ ସୂର୍ଯ୍ୟ ପୁଣି ଅସ୍ତ ହୁଏ। ଅମୃତମୟ ଏ ସୃଷ୍ଟି କାଳେ ଧ୍ୱଂସ ହୁଏ। ଧ୍ୱଂସ ପରେ ରଚନାଦି ସଦା ଲାଗି ରହେ। ମହିମଣ୍ଡଳେ ଦେବତା ହୋଇଲେ ଜନମ ଅସମ୍ଭବ ବି ହୋଇ ତାହାର ମରଣ। ବିଧିର ବିଧାନକୁ କେ ଶକ୍ତି ନ ପାରଇ ବିଧିର ଅପର ନାମ ମହାକାଳ ହୋଇ। ମହାରାଣୀ ଇନ୍ଦୁରେ ଖାଇ ହୋଲିଳା ସାରି ନିତ୍ୟ ଲୋକକୁ ଗମିଲେ ମର ଦେହ ଛାଡ଼ି। ମହାରାଜା ଅନନ୍ତ ଯେ ବିମର୍ଷ ହୋଇଲେ ଏକାଙ୍ଗ ହୋଇଣ ମନ ଦୁଃଖରେ ବସିଲେ। ଅନେଶତ ପୁତ୍ର ବଧୂ କାନ୍ଦିଣ ବିକଳ ରାଜନବରରେ ସର୍ବେ ହେଲେ ଶୋକାକୁଳ। ଜନନୀ ମରଣ ଦେଖି କାନ୍ଦେ ଯୁବରାଜ ଅକାଳେ ପଡ଼ିଲା ଆସି ସତେ ଅବାବାଜ। ନିୟତିର ଗତିକୁ ଯେ ନାହିଁ କାହା ଚାରା ପ୍ରଥମ ଦୁଃଖର ଧକ୍କା ହୁଏ ଅପାସୋରା। ରାଜଧର୍ମ ଅନୁସାରେ କ୍ରିୟାକର୍ମ କଲେ ପାତ୍ର ମନ୍ତ୍ରୀ ପୂଜନରେ ଶୃଙ୍ଖଳା ଯେ କଲେ। ମହାରାଣୀ ଥିଲେ ମହାଲକ୍ଷ୍ମୀ ରାଜପୁରେ ହତଶିରି ପ୍ରବେଶିଲେ ତାଙ୍କ ଯିବା ପରେ। ଅନନ୍ତେଶ୍ୱର ବୈରାଗ୍ୟ ରହିଲେ କପୁରୀ ରାଜଧନ ପ୍ରତିପତ୍ତି ଲାଗିଲା କବିଷ। ଚିନ୍ତାମଗ୍ନ ରହି ସଦା ଦେହ ହେଲା କୃଶ। ମହାରାଣୀଙ୍କ ଚିନ୍ତାରେ ଶଯ୍ୟାଶାୟୀ ହେଲେ ରାଜବୈଦ୍ୟମାନେ ରୋଗ ଚିହ୍ନି ନ ପାରିଲେ। ଶେଷରେ ପରଜାଳକୁ କରିଲେ ଗମନ ରାଜପୁରୀ ଦେଖାଗଲା ବିରାଟ ଶ୍ମଶାନ। ବୁଦ୍ଧିମନ୍ତ ମନ୍ତ୍ରୀ ଯୁବରାଜେ ହକାରିଣ ଅଭିଷେକ ରାଜ୍ୟ ତାଙ୍କୁ କରିଲେ ପ୍ରଦାନ। ରାଜସିଂହାସନେ ବସି ଯୁବ ଧନେଶ୍ୱର ଆଦେଶ କରିଲା ସବୁ ହେବାକୁ ସଂସ୍କାର। ପିତାଙ୍କ ନୀତିକୁ ସେହି ଥିଲା ଅନୁସରି ରାଜ୍ୟ ପ୍ରଜା ପାଳନ ଯେ କରିଲା ବିଚାରି।
ବିପ୍ରମାନଙ୍କୁ ଦାନ ଧ୍ୟାନ ଯେ ଆଦି କଲା ଦେବତା ମନ୍ଦିର ନୀତି ତନଖି ଦେଖିଲା ମଙ୍ଗଳା ମାତାଙ୍କ ପୂଜା ଅର୍ଚ୍ଚନା ମାନ ପ୍ରତ୍ୟହ ପିତାଙ୍କ ପରି କରିଲା ଦର୍ଶନ ମଙ୍ଗଳା ମାତାଙ୍କ ପାଦେ ରଖିଥାଏ ମତି ମନ୍ତ୍ରୀଙ୍କୁ ପଚାରି ଚଳାଏ ଯେ ରାଜନୀତି ନିଜେ ରାଜ୍ୟ ପରିକ୍ରମା କରି ନ ଦେଖଇ ହାନି ଲାଭ ପ୍ରଜାଙ୍କର ବୁଝିଣ ଆସଇ ଗୁପ୍ତଚର ମାନଙ୍କୁ ସେ ସଜାଗ ରଖିଣ ସମାନ୍ତର ଭଲ ମନ୍ଦ କରେ ନିରୀକ୍ଷଣ କ୍ରମେ ପିତା ପରେ ପୁତ୍ର ସୁନାମ ରଚିଲା କୃପା ସଦା ରଖିଥିଲେ ଜୟ ମା ମଙ୍ଗଳା ମଙ୍ଗଳମୟୀ ଜନନୀ ଯାହାକୁ ସଦୟ ତାହାର ଇହ ଜଗତେ କାହାକୁ ଯେ ଭୟ ପିତା ଧର୍ମ ପିତା ତପ ପିତା ସ୍ୱର୍ଗ ସମ ପିତରି ପ୍ରୀତି ମାପନେ ଦେବେ ଯେ ଉତ୍ତମ ପିତା ତ ବାଦ ଶରଣ ରକ୍ଷଣ ସନ୍ତାନ ସାଧୁ ଭାବେ ରାଜଧର୍ମ କରେ ଆଚରଣ ଦୁଃଖୀର ଦୁଃଖକୁ ବୁଝାଇ କରାଇଣ ତୋଷ ଦରିଦ୍ରକୁ ସାହାଯ୍ୟ କରଇ ଯେ ବିଶେଷ ଅପରାଧୀ ବିଚାର ସଭାସ୍ଥଳେ ଯେ ହୋଇ ସାମାନ୍ୟ ଅପରାଧକୁ କ୍ଷମା ମିଳିଥାଏ ଦଣ୍ଡୀ ବାପଣ ଯାହାର କ୍ଷମା ଯଦି କରେ ଦେବତୁଲ୍ୟ ସେହି ନୃପ ଜାଣ ଜଗତରେ ମଙ୍ଗଳା ପୁରାଣ ଏହି ସୁଧାମୟ ରସ ପାନ କରି ଭକତ ଯେ ଲଭିବେ ସନ୍ତୋଷ କହଇ ନିଗମ ଶିଷ୍ୟ ବିପ୍ର ବିଷ୍ଣୁ ଦେବ ଅର୍ଜୁନେ କହି ନଥିଲେ ଯାହା ବାସୁଦେବ ସଂସାର ପ୍ରାଣୀଙ୍କ ହିତେ ତାହା ଲେଖିବଇ ମଙ୍ଗଳା ମାତାଙ୍କ ପାଦେ ସହସ୍ର ନମଃ।